ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆଜି ଏକ କାହାଣୀ ଶୁଣିବା, ବେଙ୍ଗ ଉପରେ ପରିବେଶିତ। କାହାଣୀର ଶୀର୍ଷକ ପର ଉପରେ ନୁହେଁ, ନିଜ ଉପରେ ଭରସା ରଖିବା ଜରୁରୀ। ଥରେ ବେଙ୍ଗମାନଙ୍କର ଏକ ଗୋଷ୍ଠୀ ଜଙ୍ଗଲରେ ପାଣି ଖୋଜୁଥିଲେ। ହଠାତ୍ ସେଇ ଗୋଷ୍ଠୀର ଦୁଇଟି ବେଙ୍ଗ ହଠାତ୍ ଏକ ଗଭୀର ଗର୍ତ୍ତରେ ପଡ଼ିଗଲେ। ଦଳର ଅନ୍ୟ ବେଙ୍ଗମାନେ ଗର୍ତ୍ତରେ ଥିବା ସାଙ୍ଗମାନଙ୍କ ପାଇଁ ଚିନ୍ତିତ ଥିଲେ। ଗର୍ତ୍ତଟି କେତେ ଗଭୀର ତାହା ଦେଖି ସେ ଦୁଇଟି ବେଙ୍ଗକୁ କହିଥିଲେ, ଗଭୀର ଗର୍ତ୍ତରୁ ଖସିଯିବାର କୌଣସି ଉପାୟ ନାହିଁ ଏବଂ ଚେଷ୍ଟା କରିବାର କୌଣସି ଅର୍ଥ ନାହିଁ। ତେବେ ଆମେ ଏହି ଗଳ୍ପରୁ କ'ଣ ଜାଣିଲେ? ପର ଉପରେ ନୁହେଁ, ନିଜ ଉପରେ ଭରସା ରଖିବା ନିତ୍ୟାନ୍ତ ଆବଶ୍ୟକତା ଅଟେ।